ଦେଖନ୍ତୁ ସେ ସୁରକ୍ଷା ଅନ୍ତରଙ୍ଗ ଆଉ ଯେଉଁ ଆମର କହୁଛନ୍ତି ବେଲ୍ ସିଏ ହେଉଛି ସିଷ୍ଟମ୍ ସବୁ ଆମର ସମ୍ବିଧାନର ସିଷ୍ଟମ୍ ହେଉ କିମ୍ବା ଯାହା ସିଷ୍ଟମ୍ ଅଛି ଜଣେ କେସ୍ କଲା ମାନେ ଆଉ ଅନ୍ୟ ଜଣେ ବେଲ୍ କରିବାକୁ ଆପ୍ଲାଏ କରିପାରିବ। ଏଇଟା ବିରାଟ କାୟ କଥା ନୁହଁ, କିନ୍ତୁ ଆମେ ଭାବିବା ଆବଶ୍ୟକତା ଏଠି ସାଧାରଣ ମଣିଷଙ୍କର ଚିନ୍ତାଧାରା ଏଇଠି ଭାବିବାର ଅଛି ଯେ କାହିଁକି 9 ଜଣକରୁ 2 ଜଣ ବେଲ୍ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି। କାରଣ ନିହାତି ତାଙ୍କରି ପାଖରେ ସେମାନେ ହିଁ ଦୋଷୀ ଆଉ ସେମାନଙ୍କ ପାଖରେ କାଳେ ଧରା ପଡ଼ିବେ କାଳେ ବଳି ପଡ଼ିଯିବେ ସେ ବଳିରୁ ବଞ୍ଚିବା ପାଇଁ ଇଏ ଯୋଜନା ଆଉ ବଞ୍ଚିବା ପାଇଁ ରାସ୍ତା ଖୋଜୁଛନ୍ତି। କେଉଁପଟେ ଅନ୍ୟ ରାସ୍ତା ଧରି କିମ୍ବା ଅନ୍ୟ କୌଣସି ଗଳି ଦେଖି ଆମେ କେମିତି ବଞ୍ଚିପାରିବୁ, ନହେଲେ ଅନ୍ୟ କୌଣସି ରାସ୍ତା ଅନ୍ୟ କୌଣସି ଘଟଣା ହିଁ ନାହିଁ। ଆପଣ 100% ଦେଖନ୍ତୁ, ଅପେକ୍ଷା କରନ୍ତୁ। ଯଦି ଏ ନ୍ୟାୟାଳୟରେ ତାଙ୍କୁ ନ୍ୟାୟ ନ ମିଳିଲା ଉପରବାଲା ଆଜ୍ଞା କେବେ ଛାଡ଼ିବନି। କଥାରେ ଅଛି ଏ ହାତର ପାପ ବାଁ ହାତର ପାପ ଡାହାଣ ହାତ ନିଏନି। ଆଜ୍ଞା ସତ୍ୟ ତ୍ରିବାର ସତ୍ୟ କରି ଆମେ କହୁଛୁ ୟାକୁ ନ୍ୟାୟ ମିଳିବ। ଏଠି ନ ମିଳିଲେ ବି ଆଜ୍ଞା ଦେଖନ୍ତୁ ଆଗକୁ ସମସ୍ତେ ଆପଣ ଦେଖିବେ।